ଆଜି ସକାଳେ ହଠାତ୍ କ'ଣ ପାଇଁ ମନ୍ଦିର ଯିବାକୁ ପଡ଼ିଲା? ଆଜି ରଜ ସଂକ୍ରାନ୍ତିରେ ମନ୍ଦିର ବହୁତ ଭିଡ଼ ଥିଲା। ହାଏ ହ୍ୟାଲୋ, ମୁଁ ଆପଣମାନଙ୍କ ସସ୍ମିତା ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ରଜ ସଂକ୍ରାନ୍ତି, ତ ସେଥିପାଇଁ ଆମେ ସମସ୍ତେ ସକାଳୁ ଉଠି ଗାଧୁଆ ପାଧୁଆ ହୋଇ ରେଡ଼ି ହୋଇଯାଇଥିଲୁ ମନ୍ଦିର ଯିବା ପାଇଁ। ତ ମୁଁ ବର୍ତ୍ତମାନ ଏଇଠି ମୋର ରେଡ଼ି ହେବାରେ ବ୍ୟସ୍ତ। ମାମା ସେପଟେ ଡାକିଲାଣି କି ଜଲ୍ଦି ରେଡ଼ି ହୋ ମନ୍ଦିର ଯିବା ପାଇଁ, ନହେଲେ ନନା ପଳେଇଯିବେ। ତାପରେ ମୁଁ ମୋର ରେଡ଼ି ହେଇଯାଇଥିଲି ଏବଂ ଘରେ ଠାକୁର ପୂଜା କରିଦେଇଥିଲି। ଘରେ ଠାକୁର ପୂଜା କରିସାରିବା ପରେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ତାପରେ ମୁଁ, ମୋ ମା ଏବଂ ଆମ ପୁଅ ମିଶିକି ଆମେ ମନ୍ଦିର ବାହାରିଲୁ। ତ ମନ୍ଦିର ଯିବା ବାଟରେ ଆଜି ତ ରଜ ଥିଲା, ବହୁତ ସମସ୍ତେ ଖୁସି ମଜାମସ୍ତି କରୁଥିଲେ। ତ ଏଠି ପିଲାମାନେ ପାର୍କରେ ତାଙ୍କର ଝୁଲଣି ଖେଳୁଛନ୍ତି, କିଏ ତାଙ୍କର ଝୁଲଣି ଖେଳୁଛନ୍ତି ତ କିଏ ତାଙ୍କର ଫଟୋ ଉଠାଉଛନ୍ତି। ତ ରଜରେ ସମସ୍ତେ ମଜାମସ୍ତି କରୁଛନ୍ତି। ଆପଣମାନେ ରଜରେ ମଜାମସ୍ତି କରୁଛନ୍ତି କି ନାହିଁ କମେଣ୍ଟରେ ନିହାତି ଜଣାଇବେ, ଆପଣମାନଙ୍କ ରଜଟା କେମିତି କଟିଲା। ତାପରେ ଆମେ ଆମର ଏଠି ମନ୍ଦିର ବାହାରି ଗଲୁ। କଥାରେ ଯେମିତି କୁହନ୍ତି କି ଶିବ ଶ୍ମଶାନରେ ରୁହନ୍ତି, ଆମ ଗ୍ରାମରେ ମଧ୍ୟ ସେହିପରି ସତରେ ଶିବ ଶ୍ମଶାନରେ ରୁହନ୍ତି। ତ ପ୍ରଥମେ ଆମେ ଯିବା ବାଟରେ ଶ୍ମଶାନ ପଡ଼େ, ତାପରେ ମନ୍ଦିର ପଡ଼େ। ଏମିତି କିଛି ସମୟ ପରେ ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ନନା ଆସିନଥିଲେ, ତାପରେ ନନା ଆସି ପହଞ୍ଚି ଯାଇଥିଲେ ଏବଂ ତାଙ୍କର ପୂଜା କାମ ସେ ଆରମ୍ଭ କରିଦେଇଥିଲେ। ମନ୍ଦିରରେ ତ ଆଜି ବହୁତ ଭିଡ଼ ଥିଲା ସଂକ୍ରାନ୍ତି ପାଇଁ, ତ ନନା ଜଣଙ୍କ ପରେ ଜଣଙ୍କର ପୂଜା କରିବାକୁ ଲାଗିଲେ। ନନା ତାଙ୍କର ଫୁଲ୍ ସ୍ପିଡ଼ରେ ପୂଜା କରି ଚାଲିଲେ, ମୁଁ ଖାଲି ଠିଆ ହେଇ ଦେଖୁଥାଇ। ଜଣଙ୍କର ଆଜି ନାଗ ଅର୍ପଣ କରିବାର ଥିଲା ଠାକୁରଙ୍କୁ, ସେ ସେଥିପାଇଁ ତାଙ୍କର ପୂଜା ହେଲା। ନନା ତାଙ୍କର ମଧ୍ୟ ଏଠି ପୂଜା କରିଦେଲେ। ଭଗବାନଙ୍କୁ ଦର୍ଶନ କରି ଆମେ ଫେରି ଆସିଥିଲୁ। ଫେରି ଆସିବା ବାଟରେ ଆମେ ମହା ଜୟ ବଜରଙ୍ଗବାଲି ମହାବୀର ହନୁମାନଙ୍କ ମନ୍ଦିରକୁ ଗଲୁ। ସେଠି ଭଗବାନଙ୍କୁ ଦର୍ଶନ କରି ଆମେ ଫେରି ଆସିଥିଲୁ ଘରକୁ। ଘରକୁ ଆସିବା ପରେ ମମି କରିଦେଇଥିଲା ଛେନାପୋଡ଼ ପିଠା, ତ ଆମେ ଏଇଠି ଖାଇ ଦେଇଥିଲୁ ମିଶିକି। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।